त अमृत सागर बिन्दु नभे उठी तेजी सिंधु हसी मिशी अमृत धारे गति करूछि से अकुपारे पथे सुखी गले पाप तापरे होई सीसी रखसी भी तापरे अमृतमय अमृतरय सहित मिशी भी सागरे सहित मुत अमृत सागर बिंदु नभे उठी तेजी सिंधु मु तो अमृत सागर बिंदु बेल अबेल संज सकाल प्राणर तंत्री को छुई जाए ए कविता मन को नहीं जाए के भावसिद्ध जगत को कारण कवितार ए शब्द विन्यास भितर भरी रही जीवनर सार तत्व ए समग्र सृष्टिर प्रति बिंदु भरी रही ईश्वर अमृतमय सत्ता आउ ए सृष्टिर सबकिछि आमे समस्ते से अमृत सागर एक एक बिंदु सृष्टिर छंद प्रकृतिर संवेदनशीलता जीवन और निर्वाणर तत्व को से बुझिथिले मर्मे मर्मे आउ से चिरंतन सत्य खूब स्वाभाविक भाव उतुरी आसीथिला तांको कालजयी कवितार प्रतिति पदरे ଅମୃତର ସେହି ବିନ୍ଦୁଟି ଆଜି ଲୀନ ପରମ ଅମୃତର ସାଗରରେ କିନ୍ତୁ ଆଜି ବି ଯେତେବେଳେ ସୂର୍ଯ୍ୟ ଉଇଁ ଅବା ସଞ୍ଜ ଆସେ ଚଳଚଞ୍ଚଳ ହୁଏ ନଦୀର ଜଳ ଅବା ଯେତେବେଳେ ଶିହରିତ କରେ ପବନର ସ୍ପର୍ଶ ମନେ ପଡ଼ିଯାଏ ତାଙ୍କର ଅମର ପଦାବଳୀ ଆଉ ଏହିସବୁ କବିତାର ଆଇନାରେ ପ୍ରତିଫଳିତ ହୁଏ ଗୋଟିଏ ଚେହେରା ସେ ଚେହେରା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଯେପରି ସେ ତାଙ୍କ କବିତା ଠିକ୍ ସେହିପରି ସେ ଯେପରି ଜୀବନ ବଞ୍ଚୁଥିଲେ ଜୀବନର ଯେଉଁ ଉପଲବ୍ଧି ଜୀବନର ଯେଉଁ ବିଶ୍ୱାସ ଜୀବନର ଯେଉଁ ଦର୍ଶନ ଯେଉଁ ଦୃଷ୍ଟିଭଙ୍ଗୀ ସେ ଜୀବନ ବଞ୍ଚିଥିଲେ ମୁଁ ଭାବୁଛି ତା'ର ପ୍ରତିବଦ୍ଧ ବିଭକ୍ତି ହେଉଛି ତାଙ୍କର ସାହିତ୍ୟ ସେ ପ୍ରକାରେ ସାହିତ୍ୟ ପ୍ରକାରେ ଏମିତି ଯେଉଁ ରହିଛି ସେ କଥା ଗଙ୍ଗାଧରଙ୍କ ବ୍ୟକ୍ତିତ୍ୱ ନିକଟରେ ଆମେ ଦେଖୁନା 1862 ମସିହା ଅଗଷ୍ଟ 9 ତାରିଖ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଥିଲା ବର୍ଷାର ଏକ ଆବେଗମୟ ଆସର ଆଉ ସେଦିନ କିଏ ଜାଣିଥିଲା ପ୍ରକୃତିର ଏହି କବିତା ସାଥିରେ ଆମ ଓଡ଼ିଆ ସାହିତ୍ୟ ଜଗତକୁ ମିଳିଯିବ କବିତାର ଆଶୀର୍ବାଦ ହଁ ସେ ଦିନଟି ଥିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଜାତକର ଦିନ ଏ ସେଇ ପବିତ୍ର ଘର କବିଙ୍କର ଏନ୍ତୁଡ଼ି ଶାଳ ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କ ବାତ୍ସଲ୍ୟ ମମତାରେ ଏହି ଘର ଅଳିନ୍ଦରେ ହିଁ କଟିଥିଲା କବିଙ୍କର ଶୈଶବ ପିତା ମହଙ୍କ ସହିତ ସେ ସ୍ନାନ କରୁଥିଲେ ଘରର ଅନତି ଦୂରରେ ବହିଯାଉଥିବା ଏଇ ଜ୍ୱରରେ ଆଉ ତାପରେ ଶ୍ରୀଜଗନ୍ନାଥଙ୍କ ଦର୍ଶନର ଅନୁଭୂତିରେ କବି ହେଉଥିଲେ ଆତ୍ମହରା ସେହି ଶୈଶବ କାଳରୁ ହିଁ ଗଙ୍ଗାଧରଙ୍କ ଭିତରେ ଉନ୍ମେଷ ହୋଇଥିଲା ଏକ ଭିନ୍ନ ଚେତନାର ଈଶ୍ୱରଙ୍କ ସହ ଏକାତ୍ମ ଭାବର ଯାହା ପରବର୍ତ୍ତୀ ସମୟରେ ପ୍ରତିଫଳିତ ହୋଇଥିଲା ତାଙ୍କ ସୃଜନଶୀଳତାର ପ୍ରତିଟି ଶବ୍ଦରେ ମୋର ବାପା ବିନୋଦ ଚନ୍ଦ୍ର ମେହେର ଏବଂ ତାଙ୍କର ଅନ୍ୟ ଚାରି ଭାଇ ଏବଂ ମୋର ଦାଦା ଯିଏକି ଗଙ୍ଗାଧର ମେହେରଙ୍କର କବିପୁତ୍ର ଭଗବାନ ମେହେର ସିଏ ଆମକୁ ଯେମିତି ଛୋଟବେଳୁ ଯେଉଁ ସଂସ୍କାର ଦେଇ ବଢ଼େଇଛନ୍ତି ତାଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେମିତି ଆମେ କବିଙ୍କୁ ତାଙ୍କରି ଭିତରେ ଆମେ ଆବିଷ୍କାର କରିଥିଲୁ ସେହି ଶିକ୍ଷା ସେହି ସଂସ୍କୃତି ସେହି ସଂସ୍କାରରେ ଆଜି ଯାଏ ଆମେ ବଢ଼ିଛୁ
ବାଲ୍ୟକାଳରୁ ଚେତନା ପାଇଲା ଦିନୁ ଦେଖିଛି କବି ଗଙ୍ଗାଧରଙ୍କର ପ୍ରାଣବନ୍ତ ଫଟୋଚିତ୍ର, ତାହା ତ ଫଟୋ ପରି କେବେ ଲାଗେ ନାହିଁ। ମନେ ହୁଏ ଯେପରି ପ୍ରତ୍ୟକ୍ଷରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ଦେଖୁଛି। ତାଙ୍କର ଆଖି ଦୁଇଟି ଭିତରୁ ସତରେ କେତେ ସ୍ନେହର ଉଜ୍ଜ୍ୱଳତା ଝରି ପଡ଼ୁଥାଏ, ତାହା ଦେଖିଲେ ଅଭିଭୂତ ହେବାକୁ ପଡ଼େ। ଲାଗେ ଯେମିତି ସତେ ସେ ଆମର ସୁଖ ଦୁଃଖ, ଆମର ହର୍ଷ ବିଷାଦ ସବୁକିଛି ଦେଖୁଛନ୍ତି, ଆଉ ଏକ ବିଶାଳ ସ୍ନେହର ରଜ୍ଜୁରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। କବି ଥିଲେ ଜାତିରେ ଭୁଲିଆ, ବସ୍ତ୍ର ବୟନ ଥିଲା ତାଙ୍କ କୌଳିକ ବୃତ୍ତି, ପାଠପଢ଼ା ସାଥିରେ ସେ ଲୁଗା ବୁଣୁଥିଲେ ଆଉ ସହଯୋଗ କରୁଥିଲେ ବାପା ମାଙ୍କୁ। ପଞ୍ଚମ ଶ୍ରେଣୀରେ ଡୋରି ବନ୍ଧା ହୋଇଗଲା ପାଠପଢ଼ାରେ, ପାଠପଢ଼ାରେ ସିନା ଡୋରି ବନ୍ଧା ହେଲା, କିନ୍ତୁ ବସ୍ତ୍ର ବୟନ ସହ ଚାଲିଲା କବିତା ଲେଖିବା। ଆଉ ଏହି ସମୟରେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ପ୍ରମୁଖ କବିଙ୍କ କାବ୍ୟପାଠ ଭିତରେ ତାଙ୍କ ଭିତରେ ସୃଷ୍ଟି ହୋଇଥିଲା ଗଭୀର ଆଲୋଡ଼ନ। ସେ ପୁଣି ସୁମଧୁର କଣ୍ଠରେ ଆବୃତ୍ତି କରୁଥିଲେ ସଂସ୍କୃତ ଶ୍ଳୋକ ସବୁ। ଦଶ ବର୍ଷ ବୟସରେ ଗଙ୍ଗାଧରଙ୍କ ବାଲ୍ୟ ବିବାହ ହୋଇଥିଲା ରେମଣ୍ଡାର ଶାନ୍ତା ଦେବୀଙ୍କ ସହିତ। 1885 ଗଙ୍ଗାଧର ଅମିନ କାର୍ଯ୍ୟ କଲେ ବରପାଲି ଜମିଦାର ନୃପରାଜ ସିଂହଙ୍କ ପାଖରେ। ପରେ 1899 ସେ ନିଯୁକ୍ତି ପାଇଥିଲେ ଜଣେ ଜୁଡିସିଆଲ ମୋହରୀର ଚାକିରିରେ। ତାଙ୍କର ଚାକିରି କାଳ କଟିଥିଲା ସମ୍ବଲପୁର, ବିଜେପୁର ଓ ପଦ୍ମପୁର ସହରରେ। ଏହିସବୁ ସ୍ଥାନରେ ରହଣି ସମୟରେ କବିଙ୍କ ଅମର ଲେଖନୀରେ ଝରି ପଡ଼ିଥିଲା ଅନେକ କାଳଜୟୀ କାବ୍ୟ କବିତା। କବିଙ୍କ ଜୀବନରେ ଆସିଥିଲା ବହୁ ବାଧା ପ୍ରତିବନ୍ଧକ, ପତ୍ନୀ ଶାନ୍ତା ଦେବୀ ଓ ପ୍ରିୟ ପୁତ୍ର ଅର୍ଜୁନଙ୍କ ଅକାଳ ବିୟୋଗ ତାଙ୍କୁ ଦେଇଥିଲା ଗଭୀର ଆଘାତ। ତଥାପି ସବୁ ଦୁଃଖ ଓ ବେଦନା ଭିତରେ ମଧ୍ୟ ଅତୁଟ ରହିଥିଲା ତାଙ୍କ ସାରସ୍ୱତ ସାଧନା। ସାଂସାରିକ ଦୁଃଖ ଯାତନାରୁ ଉପରକୁ ଉଠି ସେ ନିଜ କର୍ତ୍ତବ୍ୟ କରୁଥିଲେ ଜଣେ ଅନାସକ୍ତ ସନ୍ନ୍ୟାସୀ ପରି। ପରେ ସେ ବିବାହ କରିଥିଲେ ବିନିକା ନିକଟସ୍ଥ ଚଢ଼େଇପଙ୍କର ଚମ୍ପା ନାମ୍ନୀ ଜଣେ ବିଧବା ମହିଳାଙ୍କୁ, ଆଉ ପରିଚୟ ଦେଇଥିଲେ ଜଣେ ସଂସ୍କାରମୁଖୀ ସାଧୁ ମଣିଷର। ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, ଭକ୍ତକବି ମଧୁସୂଦନ ରାଓ, କବିଶେଖର ଚିନ୍ତାମଣି ମହାନ୍ତି, ଶିକ୍ଷାବିତ୍ ବ୍ରଜମୋହନ ପଣ୍ଡା, ଏମାନେ ସମସ୍ତେ କବିଙ୍କ ସହ ବାନ୍ଧି ହୋଇ ରହିଥିଲେ ଏକ ଅନ୍ତରଙ୍ଗ ସାରସ୍ୱତ ସମ୍ପର୍କର ଧାରାରେ। ତତ୍କାଳୀନ ବହୁ କବି ଲେଖକ ଗଙ୍ଗାଧରଙ୍କ କାବ୍ୟ କବିତା ପଢ଼ି ଦେଉଥିଲେ ଉଚ୍ଛ୍ୱସିତ ମତାମତ। ସେମାନେ କବିଙ୍କୁ ଲେଖିଥିବା ହୃଦୟସ୍ପର୍ଶୀ ଚିଠି ସବୁ ଆଜି ବି ସନ୍ତକ ହୋଇ ରହିଛି। ଓଡ଼ିଶାକୁ ଯଦି ସ୍ନେହ କରିବାର ଅନ୍ୟ କୌଣସି କାରଣ ନଥାନ୍ତା, ତାହେଲେ ମୁଁ କେବଳ କବି ଗଙ୍ଗାଧରଙ୍କ ପାଇଁ ହିଁ ଓଡ଼ିଶାକୁ ସ୍ନେହ କରନ୍ତି। ଏ ଉକ୍ତି ଥିଲା କବିବର ରାଧାନାଥ ରାୟଙ୍କର। ସେ ଥିଲେ ଗଙ୍ଗାଧରଙ୍କର ସବୁଠାରୁ ବଡ଼ ପ୍ରେରଣାଦାତା, ଅନ୍ତରଙ୍ଗ କବିବନ୍ଧୁ। କବିବର ରାଧାନାଥ ରାୟ ହିଁ ସମ୍ଭବତଃ ସବୁଠାରୁ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ସ୍ୱଭାବ କବିଙ୍କ ଅନ୍ତରର ସାଧୁତା ଓ ବିଲକ୍ଷଣ ସୃଜନଶୀଳତାର ଭାବକୁ। ଗଙ୍ଗାଧର ହେଉଛନ୍ତି ମୋ ହୃଦୟର ରାଜା, କବିଙ୍କ ପାଇଁ ଗୁଣମୁଗ୍ଧ ବାମଣ୍ଡା ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ଏ ଥିଲା ଉକ୍ତି। ଲୋକେ ତୀର୍ଥାଟନ କରନ୍ତି, ମୁଁ କିନ୍ତୁ ଆପଣଙ୍କୁ ହିଁ ତୀର୍ଥଜ୍ଞାନ କରେ, ଏ ଥିଲା ବ୍ରଜମୋହନ ପଣ୍ଡାଙ୍କର କବିଙ୍କ ପ୍ରତି ହୃଦୟର ଭାବ। 1916 ଡିସେମ୍ବର ଓ 1918 ଡିସେମ୍ବରରେ ବାଲେଶ୍ୱର ଓ କଟକଠାରେ ଆୟୋଜିତ ଉତ୍କଳ ସମ୍ମିଳନୀର ଅଧିବେଶନରେ ଗଙ୍ଗାଧରଙ୍କ ଯୋଗଦେବା ଥିଲା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୁଣି ଯେତେବେଳେ ରେଭିନ୍ସା କଲେଜରେ କବି ଗଙ୍ଗାଧରଙ୍କୁ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ତାହା ଥିଲା ଏକ ଭାବପୂର୍ଣ୍ଣ ଆବେଗର କଥା। ଉଣେଇଶହ 1920 ଚାକିରି ଜୀବନରୁ ଅବସର ନେଇଥିଲେ କବି, ଆଉ ସପରିବାରେ ଫେରିଆସିଥିଲେ ନିଜ ଜନ୍ମମାଟି ବରପାଲିକୁ। ଜୀବନର ଏ ଶେଷ ପର୍ଯ୍ୟାୟ, ଏ ସମୟରେ ସ୍ୱଭାବ କବି ତୁଲାଇଥିଲେ ଜଣେ ସମାଜ ସଂସ୍କାରର ଭୂମିକା। ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ଗଠନ କରିଥିଲେ ସାଧୁ ସମିତି।
ହେଲେ ଏଥିପାଇଁ କବିଙ୍କୁ ଚକ୍ଷୁଶୂଳ ହେବାକୁ ପଡ଼ିଥିଲା ତତ୍କାଳୀନ ଜମିଦାରଙ୍କର। ଆପଣ ମୋତେ ଗୁଳି କରି ମାରିପାରନ୍ତି, କିନ୍ତୁ ଆପଣଙ୍କ ଚରିତ୍ର ଯଦି ସେଥିରେ ସଂଶୋଧିତ ହୋଇଯାଏ ତେବେ ତାହା ହେବ ମୋ ଜୀବନର ସାର୍ଥକତା। ତାଙ୍କୁ ହତ୍ୟା ଧମକ ଦେଇଥିବା ତତ୍କାଳୀନ ଉଦ୍ଧତ ଯୁବ ଜମିଦାରଙ୍କୁ ଏ ଥିଲା ସ୍ୱଭାବ କବିଙ୍କ ନମ୍ର ପ୍ରତ୍ୟୁତ୍ତର। ଅନ୍ତିମ ଜୀବନରେ କବି ଦୃପ୍ତ ଭାବରେ ସ୍ୱର ଉତ୍ତୋଳନ କରିଥିଲେ ସେ କାଳର ଜମିଦାରୀ ଶୋଷଣ ଓ ଇଂରେଜ ଶାସନ ବିରୁଦ୍ଧରେ। 1923 ମସିହାରେ ସେ ଲେଖିଥିବା ଭାରତୀ ଭାବନାରେ ପ୍ରତିଫଳିତ ହୋଇଥିଲା ଏହି ସମାଜ ସଂସ୍କାର ଓ ସଂଗ୍ରାମୀ ଚେତନାର ଭାବ, ଆଉ ଏ ଥିଲା ତାଙ୍କ ଜୀବନର ଶେଷ ରଚନା। ସ୍ୱାଧୀନତା ଆନ୍ଦୋଳନ ସମୟରେ ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ଗାଁ ଗାଁରେ ଭାରତୀ ଭାବନା ଗାଇ ଗାଇ ଲୋକଙ୍କ ଭିତରେ ଜାଗ୍ରତ କରୁଥିଲେ ଦେଶପ୍ରେମର ଭାବ। ଅନେକଙ୍କୁ ମୋହମୁଗ୍ଧ କରି ରଖିଥିଲା କବିଙ୍କର ବିଚକ୍ଷଣ ପ୍ରତିଭା। କବି ଗଙ୍ଗାଧରଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ ପଦ୍ମପୁରର ଜମିଦାର। ତାଙ୍କ କାବ୍ୟ ପ୍ରତିଭାରେ ମୁଗ୍ଧ ହୋଇ ପଦ୍ମପୁର ଜମିଦାର କବିଙ୍କୁ ଉପହାର ସ୍ୱରୂପ ଦେଇଥିଲେ ତେଣ୍ଡାପଦର ଗାଁ, ଆଉ କବିଙ୍କ ନାମରେ ନାମକରଣ କରିଥିଲେ କବିବରପୁର ଗାଁ। କେତେ ଯାତନା କେତେ ପ୍ରତିବନ୍ଧକ ଆସିଥିଲା କବିଙ୍କ ଜୀବନ କାଳରେ, ତେବେ ଏସବୁର କିଛି ବି ପ୍ରଭାବ ପଡ଼ିନଥିଲା ତାଙ୍କ ଅନନ୍ୟ ସୃଜନଶୀଳତା ଉପରେ। ତାଙ୍କ ଲେଖନୀରୁ ଝରି ଚାଲିଥିଲା କାଳଜୟୀ କବିତାର ଅମୃତ ଧାରା। ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ନିଆରା କରି ଗଢ଼ି ତୋଳିବାରେ ଆଜି ସ୍ୱଭାବ କବିଙ୍କର ଏହି କାବ୍ୟ ସବୁର ରହିଛି ଅଲିଭା ସ୍ୱାକ୍ଷର। ଗଙ୍ଗାଧର ପ୍ରଥମେ ଅନୁପ୍ରାଣିତ ହୋଇଥିଲେ ରୀତିଯୋଗ୍ୟ କାବ୍ୟ ଶୈଳୀ, ରସ ରତ୍ନାକର ଥିଲା ତାଙ୍କର ପ୍ରଥମ ରଚନା। ପରବର୍ତ୍ତୀ ସମୟରେ ଆଧୁନିକ ଶୈଳୀରେ କବିଙ୍କ ଲେଖନୀରୁ ଝରିଥିଲା ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ମହିମା, ଏମିତି କେତେ କାବ୍ୟ କବିତାର ସମ୍ଭାର। ବିଜେପୁରର ରହଣି ସମୟରେ କବି ଲେଖିଥିଲେ କିଚକବଧ କାବ୍ୟ। ପରେ ସମ୍ବଲପୁରରେ ରହୁଥିବା ସମୟରେ ଘନିଷ୍ଠ ବନ୍ଧୁ ଓକିଲ ନୀଳକଣ୍ଠ ପୂଜାରୀଙ୍କ ବାସଭବନରେ ଶକୁନ୍ତଳାଙ୍କର ଏକ ଚିତ୍ର ଦେଖି ଅଭିଭୂତ ହୋଇଯାଇଥିଲେ କବିବର, ଆଉ ସେହି ତନ୍ମୟ ଭାବରୁ ସୃଷ୍ଟି ହୋଇଥିଲା ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟର ପ୍ରଣୟାଙ୍କୁର। ଏହି ସମ୍ବଲପୁର ରହଣି ସମୟରେ ହିଁ କବିଙ୍କର ଅନ୍ୟତମ ପ୍ରସିଦ୍ଧ କାବ୍ୟ ତପସ୍ୱିନୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ ଆଦିର ରଚନା ଆରମ୍ଭ ହୋଇଥିଲା। 1910 ମସିହାରେ ରଚନା ଆରମ୍ଭ କରିଦେଇଥିଲେ ପଦ୍ମିନୀର। ତାଙ୍କର କେତୋଟି କବିତାର ସମାହାର କବିତା କଲ୍ଲୋଳରେ ପ୍ରକାଶିତ ହୋଇଥିଲା 1912 ମସିହାରେ, ଆଉ ମୁଗ୍ଧ କରିଥିଲା ପାଠକଙ୍କୁ। ପଦ୍ମପୁରରେ କବିଙ୍କର ରହଣି କାଳ ଥିଲା ବେଶ ଶାନ୍ତିପ୍ରଦ ଆଉ ପ୍ରେରଣାଦାୟୀ। ପାହାଡ଼ ପର୍ବତରେ ଘେରା ଚତୁର୍ଥୀକର ଶୋଭାରାଶି ତାଙ୍କ ସୃଜନଶୀଳତାକୁ ଦେଇଥିଲା ଅନେକ ସାର୍ଥକ ଦିଗ୍ଦର୍ଶନ। ତାଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀ ଓ ପ୍ରଣୟ ବଲ୍ଲରେ ପୂର୍ଣ୍ଣାଙ୍ଗ ହୋଇଥିଲା ଏହି ସମୟରେ। 1918 ମସିହାରେ ଅର୍ଘ୍ୟଥାଳି ମଧ୍ୟ ପ୍ରକାଶ ପାଇଥିଲା, ଆଉ ଏହି ସମୟରେ ହିଁ ସେ ରଚନା କରିଥିଲେ କୃଷକ ସଙ୍ଗୀତ। ମହାନ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ କବିଙ୍କ ରଚିତ ମହିମାକୁ ଅଭିହିତ କରିଛନ୍ତି ଓଡ଼ିଆ ବେଦ ଭାବରେ। କବିଙ୍କର ସମସ୍ତ ରଚନା ଆଜି ବି ସ୍ପନ୍ଦିତ କରିଚାଲିଛି ଲୋକଚେତନା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସନ୍ଥ କବିର, ତୁଳସୀ ଦାସ ଏବଂ ଇଂରାଜୀ ସାହିତ୍ୟର ପ୍ରାତ ସ୍ମରଣୀୟ କବି ୱର୍ଡସୱର୍ଥ, ଜନ୍ କିଟ୍ସ ଓ ମହାନ ଦାର୍ଶନିକ ସ୍ପିଞ୍ଜୋ, ଏ ସମସ୍ତଙ୍କ ସହ ତୁଳନୀୟ ଆମ ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟର ରସାଗ୍ରହୀ ଭାବଗ୍ରାହୀ ପାଠକ ଆଜି ଅତି ନିବିଡ଼ ଭାବରେ ଅନୁଭବ କରନ୍ତି ଏହି କଥା।